ଏ ହେଉଛି ପଟାସ ଗଛ। ବର୍ତ୍ତମାନ 1000 ଗଛ ଆସିଥିଲା। ବର୍ତ୍ତମାନ ଚାଲନ୍ତୁ ଗାଁର ଉନ୍ନତି ପାଇଁ କିଛି ଗଛ ଲଗେଇବା ଗାଁର ଜାଗାରେ। ଚାଲନ୍ତୁ, ସେଠି ଆମର ଗଛ ଲାଗୁଛି। ଚାଲନ୍ତୁ। ଆରେ ସିଆଡ଼େ ଭିତରକୁ ଯା। ଏପଟେ କେହି ହଗି ନାହାନ୍ତି। ଗଛ ଲଗେଇବା ପୂର୍ବରୁ ଏମିତି ତାର ଜରିଟାକୁ ଚିରିବେ, ନହେଲେ ଗଛରୁ ଚେରଟା ବାହାରିବନି। ହେଲା, ଏମିତି ଚିରିକି ଆରାମରେ ତାକୁ ଲଗେଇବେ। ଠିକ ଅଛି ତ? ଗଛ ଲଗେଇବା। ସେଠି ହଗିଥିଲା। ହଁ। ହଗିଥିଲା ସିଆଡ଼େ ନା ଆଉ। ହଗିଥିଲା ଏଇଠି ହାତ ମାରିଥିଲା। ଗଛ ଲଗେଇବା ଭିଡ଼ିଓ ମୁହଁରେ, ସେ ମୁହଁରେ ହାତ ମାରିଥିଲା। ଗଛ ଏଠି ଲଗେଇବା। ଗୋଟେ କଣ ଗଛ ତୁ କହିବୁ ସବୁ ଗଛ ଲଗେଇବା ଗାଡ଼ି ଅଛି। ନାଇଁ, ବହୁତ ସାରା ଗଛ ଲାଗିଲାଣି। ଏଠି ଟିକେ ଗ୍ୟାପ୍ ଥିଲା ତ, ସେଥିପାଇଁ ଏଠି ଆଉ 2ଟା ଗଛ ଲାଗୁଛି। ବର୍ଷା ପାଗକୁ ଅଠା ହେଇଯାଉଛି। ସବୁ ଗଛ ଲଗେଇବା ପୂର୍ବରୁ ଏମିତି ଜରିଟାକୁ ଚିରିବାକୁ ପଡ଼ିବ, ନହେଲେ ଗଛ ପାଇଁ କ୍ଷତିକାରକ। ବ୍ୟସ୍ତ ଲାଗିଲା ରେ, ପଳେଇଆ ଚାଲ। ଏଇ କେଟା ହେଲା ଦେଖିଲୁ? 11ଟାରେ ପଳେଇବ। ଭୋକ ହେଲା, ଖାଇବାନି କିରେ? ଏମିତି ଗଛ ଲଗେଇଲେ ଠିକରେ ହବ। ଏହାପରେ ବି ଆମର ପିଡ଼ିଆ ବି ପଡ଼ୁଛି। ପୁଅଟେ ତୋର ଗୋଟେ ହେଇଥିଲା ନା କଣ? ଠିକ ଅଛି, ଆପଣମାନେ ଏମିତି ଗଛ ଲଗାନ୍ତୁ, ଗାଁର ଉନ୍ନତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।